नमस्कार स्वागत करुछु आपण मानकु हमर यूट्यूब चैनल Econoplus को। पूर्व वीडियो रे आमे माने देखिलु मानवीय अभाव कोन, अभाव और इच्छा मध्य रे पार्थक्य कोन एवं अभाव रो केतेक प्रमुख वैशिष्ट्य विषय रे आज रो वीडियो रे आमे आलोचना करिवु अभाव रो अन्य केतेक मौलिक वैशिष्ट्य विषय रे। तेणु यह हेउची पार्ट 8 रो परवर्ती वीडियो अर्थात पार्ट 8 जदि पार्ट 8 रो आमे जहा पढिचु तार परवर्ती पार्ट टा। तेणु आपण माने प्रथमे पार्ट 8 को देखि दियंतु। तो पार्ट 8 रो लिंक एवं अन्य वीडियो रो लिंक आपण माने हम डिस्क्रिप्शन बॉक्स रे पाई जिवे। ता सहित आपण माने हमर प्लेलिस्ट रे मध्ये यार लिंक प्रोवाइड कर दिया जायछि। ताले चलो आज रो वीडियो को स्टार्ट करिवा। तो प्रथमे देखो जो वैशिष्ट्यटी अच्छी केतेक अभाव पौनपुनिक अर्थात केतेक अभाव पुणी थरे अनुभूत होता है। केतेक अभाव किछि समय अंतर बारंबार अनुभूत हुअन्ति अर्थात से गुड़िक एक निर्दिष्ट समय अंतर पुणी थरे अनुभूत हुअन्ति। जेमिति कि खाद्य ग्रहण कथा आमे देखियो उदाहरण एठी मन कर तुम सकाळे तुमको भोक लागिला तुम खाइदेल ठीक अच्छे तुम भोक मेंटिगला किंतु सेटा संपूर्ण भाव मेंटिला नहीं। किछि समय पर मध्याह्न समय तुमको पुणी थे भोक लगिला तुम पुणी खाद्य खाइल किंतु भोकटा केवल क्षणिक तुम मेंटिला। तो पुणी थे रात्रि समय तुमको पुणी थे भोक लगिला तेणु खाद्य खाइबार भोकटी तुम संपूर्ण भाव मेंटिला नहीं। मध्याह्न पुणी लगिला पुणी रात्रि पुणी लगिला सकाळु तुम जलखिया खाइथिलो सेटा जलखिया मध्याह्न भोजन रात्रि भोजन एपरि भाव में आम 3 थर भोजन करिथा साधारणतः। एवं केतेक लोक थांती जो माने कि सकाळे उठिले चा पीथांती पुणी जलखिया खाइला पर चा पीथांती पुणी संध्या बेले चा पीथांती एमती से बारंबार चा पीथांती अर्थात चाहा पीवा खाद्य खाइबा पानी पीवा ए सब हेउची पौनपुनिक अभाव। यार कारण से गुड़िक बारंबार सृष्टि होइथांती किंतु से निर्दिष्ट समय व्यवधान रे एक निर्दिष्ट समय अंतर व्यवधान रे से गुड़िक बारंबार सृष्टि होइथांती। किंतु आउ केतेक अभाव जोड़ा मनकर औषध खाइबा औषध तुम केते खाओ जो तुम असुस्थ अनुभव करथा बा तुम कौन रोग हेले तुम औषध खाइथा से गुड़िक बारंबार न थाए। तेणु केतेक अभाव बारंबार अनुभूत हेउथिबा बेले अन्य केतेक अभाव एक निर्दिष्ट समय अनुभूत होता है। तो यही वैशिष्ट्यटी समस्त बुझी सारी बर्तमान जीवा परवर्ती वैशिष्ट्य क्यों केतेक अभाव अभ्यास रे परिणत हुए केतेक अभाव अभ्यास बा हैबिट रे परिवर्तित होता है। आमे जदि केतेक अभ्यास को बारंबार करिवु केतेक अभाव जदि आमे बारंबार पूर्ण करिवु ताले से गुडी कोन अभ्यास रे परिवर्तन होई जिवो कि देख जो लोक माने बारंबार गुटका खाती तो सेटा तांकर अभ्यास परिणत हो जाए किसी दिन पर। ठीक से परी सिगरेट टाणती जो माने सेटा मध्य अभ्यास रे परिवर्तन हो जाए। मद पियंती जो माने किंबा जो माने सकाळे चा पियंती से माने मध्य अभ्यास रे बा निशा रे परिवर्तन हो जाए थाए किंतु एगुडी को हेउची खराब अभ्यास। आउ केतेक अभ्यास जोड़ा भलो अभ्यास जेमती सकाळे उठी खबर कागज पढ़ा केते लोकंकर अभ्यास थाए जदि बा एटा अभ्यास किंतु एगुड़िक भल अभ्यास। ठीक से पड़ी केतेक लोक सकाळे उठी योगासन करिथांती बा व्यायाम करिथांती तो एगुड़िक मध्य अभ्यास कारण एगुड़िक तांकर अभ्यास रे परिवर्तन हो जाय थाए बारंबार पूर्ण पाई। वर्तमान देखिबा अन्य एक वैशिष्ट्य जोड़ा होची अभाव गुड़िकर तीव्रतार पार्थक्य। तेणु केतेक अभाव समस्त अभाव गुड़ी कौन समान नुहति सेमानकर तीव्र और जरूरी अनुसार भिन्न भिन्न होइथांती। माने केतेक अभाव गुड़िक अधिक तीव्र बा अधिक जरूरी मन होउथबा बेले अन्य केतेक अभाव कम जरूरी बोली मन होइथाय। जेमति कि जने छात्र ता पई पुस्तक कलम अधिक जरूरी कारण पुस्तक कलम बिना से पढ़ी पारिबो नाही किंतु
ସିନେମା ଯିବା ବା ବଣଭୋଜି ଯିବା ତା ପାଇଁ ସେଟା ସେତେ ଜରୁରୀ ନଥାଏ, କାରଣ ସେଗୁଡ଼ିକ ନହେଲେ ମଧ୍ୟ ତାର ପାଠ ପଢ଼ାରେ କିଛି ଅସୁବିଧା ହେଉନାହିଁ। ତ ପ୍ରଥମେ ତାକୁ ଖାତା ବହି ଏସବୁର ବନ୍ଦୋବସ୍ତ କଲା ପରେ ଯଦି ତା ପାଖରେ କିଛି ଟଙ୍କା ରହୁଛି ତ ସେଥିରେ ସିଏ ଚଳଚ୍ଚିତ୍ର ଯାଇପାରିବ କିମ୍ବା ବଣଭୋଜି ଯାଇପାରିବ। ତେଣୁ ତୀବ୍ରତା ଦୃଷ୍ଟିରୁ ଅଭାବରେ ପାର୍ଥକ୍ୟ ଦେଖାଗଲା। ତେଣୁ ସମ୍ବଳ ଆମ ପାଖରେ ସୀମିତ ଅଛି, ତ ପ୍ରଥମେ ଆମକୁ ଜରୁରୀ ଅଭାବ ଗୁଡ଼ିକ ପ୍ରଥମେ ପୂରଣ କରିବାକୁ ପଡ଼ିବ। ତାପରେ ଯେଉଁଟା କମ୍ ଜରୁରୀ ସେଗୁଡ଼ିକୁ ଆମେ ସ୍ଥଗିତ କରିଦେବା ବା ପୋଷ୍ଟପୋନ୍ କରିଦେବା। ଏବଂ ଯେଉଁ ଅଭାବ ଗୁଡ଼ିକ ଟୋଟାଲି ଗୁରୁତ୍ୱପୂର୍ଣ୍ଣ ନଥାଏ ବା ଗୁରୁତ୍ୱପୂର୍ଣ୍ଣ ନାହିଁ ସେଗୁଡ଼ିକ ଆମେ ପୁରା ବାତିଲ କରିଦେବା ଉଚିତ ଆମକୁ। ମନେକର ତୁମକୁ ଭୋକ ଲାଗିଛି, ତ ଏହା ପାଇଁ ତୁମର ଅଧିକ ଜରୁରୀ କ'ଣ? ଖାଦ୍ୟ ଖାଇବା। ପୋଷାକ ପତ୍ରଟେ କିଣିବା ତୁମର ଏତେ ଜରୁରୀ ନୁହେଁ, ତେଣୁ ପ୍ରଥମେ ତୁମେ ଖାଦ୍ୟ ଖାଇବ, ତାପରେ ପୋଷାକ ପତ୍ର କିଣିବ। ବର୍ତ୍ତମାନ ଦେଖ, ଯଦି ତୁମକୁ ଦେହ ଖରାପ ଅଛି, ତେଣୁ ତୁମର ଔଷଧ ନେବା ହେଉଛି ପ୍ରଥମ ଜରୁରୀ, ପ୍ରଥମ କର୍ତ୍ତବ୍ୟ। ଅଧିକ ଅଭାବ ମାନେ ଔଷଧ ନେବା ତୁମର ସବୁଠୁ ଶ୍ରେଷ୍ଠ ଅଭାବ। ତାପରେ ତୁମେ ଖାଦ୍ୟ ଖାଇବ। ଖାଦ୍ୟ ଖାଇବା ବି ଜରୁରୀ, କିନ୍ତୁ ଅଧିକ ଜରୁରୀ ହେଉଛି ଔଷଧ ନେବା। ନେକ୍ସଟ ତୁମେ ଖାଦ୍ୟ ଖାଇବ। ବର୍ତ୍ତମାନ ଦେଖ, ସ୍ଥାନ କାଳ ପାତ୍ର ଅନୁସାରେ ଅଭାବ ଭିନ୍ନ ଭିନ୍ନ। ତ ସମସ୍ତ ଅଭାବ କ'ଣ ସମାନ ନଥାନ୍ତି। ବ୍ୟକ୍ତି ବିଶେଷରେ ପରିବର୍ତ୍ତନ ହୋଇଥାଏ। ସ୍ଥାନ ଆଉ ସମୟ ଏଥିରେ ମଧ୍ୟ ଅଭାବ ଗୁଡ଼ିକ ପରିବର୍ତ୍ତନ ହୋଇଥାଏ। ଦେଖ ଉଦାହରଣ, ସମୟ ହିସାବରେ କିପରି ପରିବର୍ତ୍ତନ ହେଉଛି। ଯେତେବେଳେ ଖରା ଦିନ ବା ଗ୍ରୀଷ୍ମ ଋତୁ, ସେ ସମୟରେ ଏମିତିକା ବସ୍ତ୍ର ଆମେ ପରିଧାନ କରୁ, କିନ୍ତୁ ଶୀତ ଋତୁରେ ଆମେ ଏଇଭଳି ବସ୍ତ୍ର ପରିଧାନ କରୁ। ତ ଗ୍ରୀଷ୍ମ ଦିନରେ ଏମିତିଆ ବସ୍ତ୍ର, ଶୀତ ଦିନରେ ଏମିତିଆ ବସ୍ତ୍ର। ଏହା ହେଉଛି ସମୟ ହିସାବରେ ଆମର ଅଭାବଟି ପରିବର୍ତ୍ତନ ହୋଇଛି। ଠିକ୍ ସେହିପରି ଯେତେବେଳେ ମୋବାଇଲ ଫୋନର ଆବିଷ୍କାର ହୋଇନଥିଲା, ତ ଆମକୁ ସନ୍ଦେଶଟି ପହଞ୍ଚାଇବା ପାଇଁ ଜଣଙ୍କ ପାଖକୁ ଆମକୁ ଚିଠି ଲେଖିବା ପାଇଁ ପଡ଼ୁଥିଲା। କିନ୍ତୁ ମୋବାଇଲ ଫୋନର ଆବିଷ୍କାର ପରେ ସନ୍ଦେଶଟି ପହଞ୍ଚିବା ପାଇଁ ଆମେ ହ୍ୱାଟ୍ସଆପ୍ କରିଦେଉଛୁ ବା ଭିଡ଼ିଓ କଲ୍ କରିଦେଉଛୁ। ତ ସମୟ ହିସାବରେ ଅଭାବର ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ଦେଖ, ସ୍ଥାନ ଭିତ୍ତିରେ କେତେକ ଅଞ୍ଚଳରେ ଲୋକମାନେ ରୁଟି ଖାଇବା ପାଇଁ ପସନ୍ଦ କରନ୍ତି ବା ସେମାନଙ୍କର ମୁଖ୍ୟ ଖାଦ୍ୟ ହୋଇଥାଏ ରୁଟି। କିନ୍ତୁ ଆଉ କେତେକ ଅଞ୍ଚଳରେ ଲୋକମାନେ ଭାତ ଖାଇବାକୁ ପସନ୍ଦ କରନ୍ତି ବା ତାଙ୍କର ମୁଖ୍ୟ ଖାଦ୍ୟ ହୋଇଥାଏ ଭାତ। ବର୍ତ୍ତମାନ ବ୍ୟକ୍ତି ବିଶେଷ, ସମସ୍ତ ବ୍ୟକ୍ତିମାନଙ୍କର ରୁଚି କ'ଣ ଥାଏ, ତାଙ୍କର ଯେଉଁ ପସନ୍ଦ ସେଟା କ'ଣ ଭିନ୍ନ ଭିନ୍ନ ହୋଇଥାଏ। କାହାକୁ ମିଠା ଖାଇବା ପାଇଁ ଭଲ ଲାଗିଥାଏ, ତ କାହାକୁ ରାଗ ଖାଇବା ପାଇଁ ଭଲ ଲାଗିଥାଏ। ପୁଣି କେଉଁ ବ୍ୟକ୍ତିକୁ ଫୁଟବଲ ଖେଳ ଭଲ ଲାଗିଥାଏ, ତ କାହାକୁ କ୍ରିକେଟ ଖେଳ ଭଲ ଲାଗିଥାଏ। ତ ବ୍ୟକ୍ତି ବିଶେଷରେ ମଧ୍ୟ ଅଭାବରେ ଭିନ୍ନ ଭିନ୍ନ ଦେଖାଯାଇଥାଏ। ବର୍ତ୍ତମାନ ଯିବା ଦେଖ, ଶେଷ ବୈଶିଷ୍ଟ୍ୟଟି ଯେଉଁଟା ହେଉଛି ବିଜ୍ଞାପନ, ସାମାଜିକ ପ୍ରଥା, ଧର୍ମ ଭାବନା ଓ ପର୍ବପର୍ବାଣୀ ଦ୍ୱାରା ଅଭାବ ପ୍ରଭାବିତ ହୋଇଥାଏ। ଅଭାବ ଗୁଡ଼ିକ ମଧ୍ୟ ବାହ୍ୟ ଉପାଦାନ ବା ଏକ୍ସଟର୍ନାଲ ଫ୍ୟାକ୍ଟର ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାନ୍ତି। ବାହ୍ୟ ଉପାଦାନ କିଛି ଅଛନ୍ତି ଯେଉଁଗୁଡ଼ିକ ଆମର ଅଭାବକୁ ପ୍ରଭାବିତ କରିଥାନ୍ତି। ସେଗୁଡ଼ିକ କ'ଣ? ଯେମିତିକି ବିଜ୍ଞାପନ, ସାମାଜିକ ପ୍ରଥା ପରମ୍ପରା, ଧର୍ମ ଭାବନା, ପର୍ବପର୍ବାଣୀ, ଏଗୁଡ଼ିକ ବିଷୟରେ ବର୍ତ୍ତମାନ ଦେଖିବା କ'ଣ କ'ଣ ଏକ୍ଜାମ୍ପଲ୍ ଅଛି। ଯେମିତିକି ଟିଭିରେ ଦେଖିଲୁ ଆମେ କୋଲଗେଟ୍ ଆଡ଼ଭର୍ଟାଇଜ୍ ଦେଖାଯାଉଛି, ତ ଆମେ କୋଲଗେଟ୍ କିଣିଲୁ। ତ କିଛି ଦିନ ପରେ ପୁଣି ଦେଖିଲୁ ଯେ ଗୋଟେ ଦେଖାଉଛି ଯେ ଆପଣଙ୍କ ଟୁଥପେଷ୍ଟରେ ଲୁଣ ରହିବା ଆବଶ୍ୟକ ଯଦି ଆପଣ ଦାନ୍ତ ସଫା ଚାହୁଁଛନ୍ତି। ତ ଆମେ ପୁଣି କୋଲଗେଟ୍ ଆକ୍ଟିଭ୍ ସଲ୍ଟକୁ କିଣିଲୁ। ତେଣୁ ପ୍ରଥମେ ଆମେ କିଣୁଥିଲୁ କୋଲଗେଟ୍ ଟୋଟାଲ୍, ତ ବର୍ତ୍ତମାନ କୋଲଗେଟ୍ ଆକ୍ଟିଭ୍ ସଲ୍ଟ ପୁଣି ଆମର ସ୍ଥାନାନ୍ତରିତ କଲୁ। କାହିଁକି ନା ଏହାର ଆଡ଼ଭର୍ଟାଇଜମେଣ୍ଟ ଆମେ ଦେଖିକି ଆମେ ପ୍ରଭାବିତ ହେଲୁ। ଠିକ୍ ସେହିପରି ବିଭିନ୍ନ ଯେଉଁ ଏମିତି ନିର୍ମା ସର୍ଫ, ଲକ୍ସ ସାବୁନ, ଡେଟଲ୍ ସାବୁନ, ପାର୍ଲେଜି ବିସ୍କୁଟ, ମାଜା, ହର୍ଲିକ୍ସ, ମ୍ୟାଗି, ଏ ସମସ୍ତ ବସ୍ତୁର ଅଭାବଟି ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ ଦ୍ୱାରା ହିଁ ପ୍ରଭାବିତ ହୋଇ ଆମେ କିଣୁଛୁ। ଏଗୁଡ଼ିକ ବିଷୟରେ ଆମେ ଜାଣିଲୁ କିପରି? ନା ବିଜ୍ଞାପନ ମାଧ୍ୟମରେ। ପୁଣି ଧର୍ମ ବା ରିଲିଜିଅନ୍, ଯେମିତି ହିନ୍ଦୁ ଧର୍ମ ବିବାହରେ ଏଇଭଳିଆ ବସ୍ତ୍ର ପିନ୍ଧିଥାନ୍ତି। ଯେମିତି ଶିଖ ଧର୍ମାବଲମ୍ବୀ ବ୍ୟକ୍ତିମାନେ ଏଭଳି ଡ୍ରେସ୍ ପିନ୍ଧନ୍ତି ବିବାହରେ, ଖ୍ରୀଷ୍ଟିଆନ ବ୍ୟକ୍ତିମାନେ ଏମିତି ପିନ୍ଧନ୍ତି, ସେମିତି ମୁସଲମାନ ମାନେ ଏମିତି ଡ୍ରେସ୍ ପିନ୍ଧନ୍ତି ବିବାହରେ। ତ ଏ ସମସ୍ତ ଯେଉଁ ଭିନ୍ନତା ଦେଖୁଛୁ ଆମେ ପୋଷାକରେ, ସେଗୁଡ଼ିକ ଧର୍ମ ପାଇଁ
ସୃଷ୍ଟି ହୋଇଛି। ପୁଣି ଫେଷ୍ଟିଭାଲ ବା ପର୍ବପର୍ବାଣି, ଦୀପାବଳିରେ ଦୀପ ଜାଳିବା, ଦୀପର ଅଭାବଟି ସୃଷ୍ଟି ହେଇଛି ପର୍ବ ପାଇଁ। ଠିକ୍ ସେହିପରି ହୋଲି ପର୍ବରେ ହୋଲି ବା ରଙ୍ଗ ଯେଉଁ ଅବିରର ଅଭାବଟି ସୃଷ୍ଟି ହେଇଛି ପର୍ବପର୍ବାଣି ଯୋଗୁଁ। ସୋସିଆଲ କଷ୍ଟମ୍ ବା ସାମାଜିକ ପରମ୍ପରା, ଯେମିତି ବିବାହ ମାନଙ୍କରେ ଗହଣା କିଣିବା, ବିଭିନ୍ନ ପ୍ରକାର ଗହଣା ତିଆରି କରିବା, ଏହାର ଅଭାବ ସୃଷ୍ଟି ହେଉଛି ମାନେ ସୋସିଆଲ ସାମାଜିକ ପରମ୍ପରା। ଏହା ଏକ ସାମାଜିକ ପରମ୍ପରା, ତ ତାକୁ ପରିପୂରଣ କରିବା ପାଇଁ ଗହଣାର ଅଭାବଟି ସୃଷ୍ଟି ହୋଇଛି। ଠିକ୍ ସେହିପରି ଭୋଜି ଭାତ, ବିଭିନ୍ନ ବିବାହ ଜନ୍ମଦିନରେ ଭୋଜି ଭାତ, ଏ ସମସ୍ତ ଅଭାବଟି ଆମର ପର୍ବପର୍ବାଣି ଦ୍ୱାରା ପ୍ରଭାବିତ, ପର୍ବପର୍ବାଣି ସାମାଜିକ ପରମ୍ପରା ଦ୍ୱାରା ପ୍ରଭାବିତ ହୋଇଥାଏ। ଠିକ୍ ସେହିପରି ଫ୍ୟାସନ୍ ବା ଷ୍ଟାଇଲ୍, ଯେମିତି କିଛି ଦିନ ପୂର୍ବରୁ ତୁମେ ଏମିତିଆ ଡ୍ରେସ୍ ପିନ୍ଧୁଥିବାର ଲୋକମାନଙ୍କୁ ଦେଖିଥିବ। ତ କିଏ ପୁରା ଟାଇଟ୍ ଫିଟିଂ ବାଲା ପ୍ୟାଣ୍ଟ ପିନ୍ଧିବାର ତୁମେ ଦେଖୁଥିବ, କିଏ ବେଲ୍ ବଟମ୍ ବାଲା ପ୍ୟାଣ୍ଟ ପିନ୍ଧିବାର ତୁମେ ଦେଖୁଥିବ। ତ କିଛି ପିଲା ଏମିତି ବି ଡ୍ରେସ୍ ପିନ୍ଧନ୍ତି, ତ କିଛି ପିଲା ଏଇଭଳିଆ ପ୍ୟାଣ୍ଟ ବି ପିନ୍ଧନ୍ତି। ତ ଏ ସମସ୍ତ ଯେଉଁ ବସ୍ତ୍ରର ଡିଫରେନ୍ସ ତୁମେ ଦେଖୁଛ, ତୁମେ ଏଗୁଡ଼ିକ ଫ୍ୟାସନ୍ ପାଇଁ ଆମର ପ୍ରଭାବିତ ହେଉଛି। ତ ଆଜିର ଭିଡ଼ିଓରେ ଆମେ ଜାଣିଲୁ ଯେଉଁ ଆମର ମାନବୀୟ ଅଭାବର ବିଭିନ୍ନ ବୈଶିଷ୍ଟ୍ୟ ବିଷୟରେ। ତ ପରବର୍ତ୍ତୀ ଭିଡ଼ିଓଟି ଖୁବ୍ ଶୀଘ୍ର ଆସୁଅଛି। ତ ଆପଣମାନେ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।